2 ଦିନ କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5G ସଚିବ ଭିକେ ପାଣ୍ଡିଆନ୍। ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ 5G ସଚିବ। ବିମାନ ଯୋଗେ ଆସି କଳାହାଣ୍ଡି ଉତ୍କଳ ବିମାନ ବନ୍ଦରରେ 10:00 ଅବତରଣ କରିବେ ଏବଂ ସେଠାରୁ ବେଳଖଣ୍ଡିର ପ୍ରାଚୀନ ଶୈବପୀଠ ପରିଦର୍ଶନ ପାଇଁ ଯିବେ। ସେଠୁ ମଦନପୁର ରାମପୁର ଡାକ୍ତରଖାନା ସାନ୍ଦୁଲ ନଦୀ ପ୍ରକଳ୍ପ ଦେଖିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ପରେ ନର୍ଲାର ମିଶନ ଶକ୍ତି କେଫେ ଏବଂ ମିନି ଷ୍ଟାଡିୟମ ପରିଦର୍ଶନ କରିବେ। ସେଠାରୁ ପ୍ରାୟ 2 ସମୟରେ ଭବାନୀପାଟଣା ପୁଲିସ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସେଠାରୁ ଆଶା ସାଗର ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ତା'ର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ 5G ସଚିବ ଭିକେ ପାଣ୍ଡିଆନ୍। ପରେ ସେଠାରୁ ବାହାରି ପ୍ରାୟ 3:30 ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପରିଦର୍ଶନ କରି ମା ଲଙ୍କେଶ୍ୱରୀଙ୍କ ଦର୍ଶନ କରିବେ ଏବଂ କେମିତି ବିକାଶ କରାଯିବ ସେ ନେଇ ସ୍ଥାନୀୟ ଜୁନାଗଡ଼ର ଲୋକଙ୍କ ସହିତ ଆଲୋଚନା କରିବା ପରେ ପୁଣି ଥରେ ଭବାନୀପାଟଣା ପ୍ରତ୍ୟାବର୍ତ୍ତନ କରି ସରକାରୀ ମେଡିକାଲ କଲେଜ ପରିଦର୍ଶନ କରି କଲେଜର କେମିତି ଉନ୍ନତିକରଣ ହେବ ସେ ନେଇ କଲେଜ ପ୍ରିନ୍ସିପାଲ ଏବଂ କଲେଜ ଷ୍ଟାଫ ସହିତ ଆଲୋଚନା କରିବା ପରେ ଜିଲ୍ଲାର ଅନେକ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବେ। ପରେ ଭବାନୀପାଟଣା ଟାଉନ ହଲ୍ ପହଞ୍ଚି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ସହିତ ଆଲୋଚନା କରି ସ୍ପୋର୍ଟସ ହଷ୍ଟେଲ ପରିଦର୍ଶନ ପାଇଁ ଯିବେ। ଏହାପରେ ଭଟାଙ୍ଗପଦର ଇକୋ ଟୁରିଜମରେ ରାତ୍ର ଯାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।